ବାପ୍ରେ ବାପ୍, ଆଜି ମୁଁ ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି। ଆଜିର ସକାଳଟି ମୋର ଆରମ୍ଭ ହୁଏ ସୁନ୍ଦର ବାଡ଼ି ବଗିଚାରୁ ଫୁଲ ତୋଳିବାରୁ। ଫୁଲ ତୋଳି ସାରି ମୁଁ ଚାଲିଲି କିଛି ଟେବୁଲ ଗୋଲାପ ଗଛ ଲଗେଇବା ପାଇଁ। ଗଛ ଲଗେଇ ସାରି ଗାଧୁଆ ଓ ଅନ୍ୟାନ୍ୟ କାମ ସାରିଦେଲି। ସାରିଦେଲା ପରେ ମୁଁ ରୋଷେଇ ପ୍ରିପାରେସନରେ ଲାଗିଗଲି। ରୋଷେଇରେ ପ୍ରଥମେ ଭାତ ହାଣ୍ଡି ବସେଇ ଦେଇ ମୁଁ ଚାଲିଲି ପରିବା କାଟିବା ପାଇଁ। ପରିବା କାଟି ସାରି ସବୁ ତରକାରୀ ବନେଇଦେଲି। ଆଜି ରୋଷେଇରେ ମୋର ଖାସ୍ ତରକାରୀ ଥିଲା ଓଉ ଖଟା। ଆପଣମାନଙ୍କୁ ଓଉ ଖଟା କେମିତି ଲାଗେ ମୋତେ କମେଣ୍ଟରେ କହିବେ। ଆଜି ମୋର କଲେଜ ଯିବାର ଥିଲା, ତେଣୁ ମୁଁ କାମ ସାରି କଲେଜ ପାଇଁ ପ୍ରସ୍ତୁତ ହେଇଗଇ ସ୍ୱାମୀଙ୍କ ବାଇକ୍ରେ ବସି ବସଷ୍ଟାଣ୍ଡ ପହଞ୍ଚିଗଲି। ବସଷ୍ଟାଣ୍ଡ ପହଞ୍ଚିଲା ପରେ ଖୁବ୍ ଶୀଘ୍ର ବସ୍ଟି ଆସିଗଲା। ବସ୍ଟି ଆସିଲା ପରେ ମୁଁ ଝରକା ପାଖ ସିଟ୍ରେ ବସି ବାହାରର ଭ୍ୟୁ ଏନ୍ଜୟ କରି କରି କଲେଜରେ ପହଞ୍ଚିଗଲି। କଲେଜରେ ପହଞ୍ଚିଲା ପରେ ମୋର ଜଣେ ସାଙ୍ଗ ମୋତେ ସାଇକେଲ ଚଲେଇବା ପାଇଁ କହିଲେ। ହେଲେ ମୁଁ ତ ବୁଦ୍ଧୁ, ମୋ ଦ୍ୱାରା କିଛି ହୁଏନି। ସାଇକେଲରୁ ପଡ଼ୁ ପଡ଼ୁ ବଞ୍ଚିଗଲି। କଲେଜରେ କ୍ଲାସ୍ ସରିଲା ପରେ ସାଙ୍ଗମାନଙ୍କ ସହ କିଛି ମିଠା ଅନୁଭୂତିକୁ ସାଉଁଟି ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ ଏତେ ସୁନ୍ଦର ଦୃଶ୍ୟ ଦେଖି ମନ ମୋହିତ ହୋଇଗଲା। ଆସୁଥିବା ବାଟରେ ସ୍ୱାମୀଙ୍କର ଟିକେ ଲେଟ୍ ହେବାରୁ ମୁଁ ଚାଲି ଚାଲି ପଳେଇ ଆସିଲି। ଚାଲି ଚାଲି ଆସିବା ପରେ ସ୍ୱାମୀ ଆସି ପହଞ୍ଚିଗଲେ। ବାଟରେ ଏତେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ସ୍ୱାମୀଙ୍କୁ କହିଲି, ହେଇଟି ମୋର ଗୋଟେ ଫଟୋ ଉଠେଇ ଦିଅ ନା। ସେ ଫଟୋ ଉଠେଇବେ କ'ଣ, ଏମିତି ମୁହଁ ବନେଇଲେ। ମୁଁ ହସି ହସି ବେଦମ ହେଇଗଲି। ଫଟୋ ଉଠେଇବି କ'ଣ, ଆଉ ଘରେ ଆସି ପହଞ୍ଚିଗଲି।